ଆଜି ପାଇକମାଲ ବ୍ଲକର ବ୍ଲକ ସ୍ତରୀୟ ମିଟିଂ ଆମ୍ ଆଦମୀ ପାର୍ଟିର ଅନୁଷ୍ଠିତ ହୋଇଯାଇଛି। ଆଉ ଏଥିରେ ଏ ଅଞ୍ଚଳର ପଦ୍ମପୁର ଜିଲ୍ଲା, ଏ ଯେଉଁ ନିର୍ବାଚନ ମଣ୍ଡଳୀର ଇନଚାର୍ଜ ବାଲ୍ମୀକି ନାୟକ, ତାଙ୍କର ଅଧ୍ୟକ୍ଷତାରେ ଏଇଟା ହେଇছে। ଆଉ ଆଗାମୀ ଦିନରେ ପଦ୍ମପୁର ଅଞ୍ଚଳ ତଥା ପାଇକମାଲ ବ୍ଲକରେ କିଭଳି ଭାବେ ଅର୍ଗାନାଇଜେସନକୁ, ଆମ୍ ଆଦମୀ ପାର୍ଟିକୁ ଷ୍ଟ୍ରଙ୍ଗ କରାଯିବ, ସେ ନେଇ ବିଚାର ହେଇଛି। ଲୋକଙ୍କର ଆଗ୍ରହ ଆମ୍ ଆଦମୀ ପାର୍ଟି ପ୍ରତି ବଢ଼ୁଛି ଏବଂ ଯେଉଁ ଅସୁବିଧା ଆମେ ସବୁ ବାଟରେ ଦେଖିଲୁ, ବିଭିନ୍ନ ସମୟରେ ଯେଉଁ ଦେଖିକି ଆସିଲୁ, ସେ ନେଇ ଆମେମାନେ କଥାବାର୍ତ୍ତା ମଧ୍ୟ କରିଥିଲୁ, ଆଲୋଚନା ହେଇଥିଲା। ଚାଷୀଙ୍କ ସମସ୍ୟାକୁ ନେଇକି ଆମର ଆଲୋଚନା ହେଇଛି। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କର ଯେଉଁ ଧାନ, ଉତ୍ପାଦିତ ଧାନ, ତାକୁ କିଣି ପାରିନାହାନ୍ତି ଏବଂ ଚାଷୀମାନେ ବହୁତ ଅସୁବିଧାରେ ରହିଛନ୍ତି। ସେ ନେଇ ଆମେ ଉଦ୍ବେଗ ପ୍ରକାଶ କରୁଛୁ। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଚାଷୀମାନଙ୍କର ଯେଉଁ ଧାନ ରହିଛି ତାକୁ କିଣନ୍ତୁ ଆଉ ଠିକ୍ ମୂଲ୍ୟ ଦେଇକି କିଣନ୍ତୁ। ଯେଉଁଠି ଲସ୍ ହେଉଛି ଚାଷୀମାନଙ୍କର ଯେ ଯେଉଁଠି ମଏଶ୍ଚର ଶୁଖିଯାଇଛି, ମାନେ ଯେଉଁ ଆର୍ଦ୍ରତା ରହିବା କଥା 17%, ତାଠୁ ଶୁଖିଲା ଧାନ ମଧ୍ୟ କଟନୀ ଛଟନୀ ହେଉଛି, ଯାହାକି ଚାଷୀମାନଙ୍କର ବହୁତ କ୍ଷତି କରୁଛି। ସେ ନେଇ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରାଉଛୁ ଏବଂ ଏ ପ୍ରତି ଦୃଷ୍ଟି ଦେଇ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ଦେଇ ଧାନ କିଣିବା ପାଇଁ ଆମେ ଅନୁରୋଧ କରୁଛୁ।